ରାଜ୍ୟ ସରକାରଙ୍କ ନୂଆ ନିୟମ, ଆଉ ସ୍କାର୍ଫ ହେବନି ପୁରୁଣା ଗାଡ଼ି। ଅନ୍ୟ ଗାଡ଼ି ଭଳି ରାସ୍ତାରେ ଗଡ଼ିପାରିବ ପୁରୁଣା ଗାଡ଼ି, କେବଳ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ଚାଲିବ। ଆଉ ସ୍କାର୍ଫ ହେବନି ଭିଣ୍ଟେଜ ବା ପୁରୁଣା ଗାଡ଼ି, ରାସ୍ତାରେ ଚାଲିପାରିବ ଭିଣ୍ଟେଜ କାର। ସେଥିପାଇଁ ଏକ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏହି ନୂଆ ନିୟମ ଲାଗୁ ହେଲେ ଭିଣ୍ଟେଜ ଗାଡ଼ିଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ଭିଣ୍ଟେଜ ନମ୍ବରର ବ୍ୟବସ୍ଥା କରାଯିବ, ଯାହାର ପଞ୍ଜୀକରଣ ଅବଧି 10 ବର୍ଷ ପର୍ଯ୍ୟନ୍ତ ରହିବ। ତେବେ ପୁରୁଣା ଗାଡ଼ିକୁ ବ୍ୟବହାର କରିବା ପାଇଁ 2021 ଅଗଷ୍ଟ ମାସରେ କେନ୍ଦ୍ର ସରକାର ପରିବହନ କ୍ଷେତ୍ର ଆଇନରେ ଏକ ସଂଶୋଧନ କରିଥିଲେ। ଏହାକୁ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଲାଗୁ କରିବା ପାଇଁ ଯାଉଛି। ସେପଟେ ଏହି ନିୟମ ଲାଗୁ ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପୁରୁଣା ଗାଡ଼ି ରଖିଥିବା ଗାଡ଼ି ମାଲିକ। ଭିଣ୍ଟେଜ ବା ପୁରୁଣା ଗାଡ଼ି ରଖିଥିବା ବା ଏପରି ଗାଡ଼ିର ସଉକ ଥିବା ଲୋକଙ୍କ ପାଇଁ ଏକ ଖୁସି ଖବର, ଏଣିକି ଭିଣ୍ଟେଜ ଗାଡ଼ିଗୁଡ଼ିକ ମଧ୍ୟ ଅନ୍ୟ ଗାଡ଼ି ଭଳି ରାସ୍ତାରେ ଚାଲିପାରିବ। ଏହାଦ୍ୱାରା 50 ବର୍ଷ ପୁରୁଣା ଗାଡ଼ି ବି ରାସ୍ତାରେ ଚାଲିପାରିବ। ତେବେ ଏହି ନିୟମରେ କିଛି ସର୍ତ୍ତ ରଖିଛି ପରିବହନ ବିଭାଗ। ପ୍ରତିଦିନ ରାସ୍ତାରେ ଗାଡ଼ି ଚାଲିପାରିବ ନାହିଁ, ବରଂ ରାଲି ଓ ତେଲ ପକାଇବା, ଗାଡ଼ି ମରାମତି କରିବା, ଗାଡ଼ି ପ୍ରଦର୍ଶନୀରେ ଭାଗ ନେବା ଭଳି କିଛି ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ ପାଇଁ ଏହି ଭିଣ୍ଟେଜ ଗାଡ଼ିଗୁଡ଼ିକୁ ରାସ୍ତା ଉପରେ ଚାଲିବାକୁ ଅନୁମତି ଦିଆଯିବ। ଏନେଇ ରାଜ୍ୟ ପରିବହନ କମିଶନଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଆର୍ଟିଓମାନଙ୍କୁ ଅବଗତ କରି ଦିଆଯାଇଛି। ତେବେ କଟକରେ ମଧ୍ୟ କିଛି ଏମିତି ଲୋକ ଅଛନ୍ତି ଯିଏ ରାଣୀ ଏଲିଜାବେଥ ଚଲାଉଥିବା ମଡେଲର ବେବି ଅଷ୍ଟିନ ସହ ଅନ୍ୟ ମଡେଲର 8ଟି ଭିଣ୍ଟେଜ ଗାଡ଼ି ରଖିଥିବା ଦେଖିବାକୁ ମିଳିଛି। କଟକରେ ବାସ କରନ୍ତି ଆଲୋକ ମହାନ୍ତି, ଯିଏ ଏଭଳି ଗାଡ଼ିର ସଉକ ରଖିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଭିଣ୍ଟେଜ ଗାଡ଼ିଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଭିଣ୍ଟେଜ ନମ୍ବର ଓ ନମ୍ବର ପ୍ଲେଟ୍ ମିଳିବାକୁ ଯାଉଥିବାରୁ ଏହାକୁ ନେଇ ସେ ଖୁସି ପ୍ରକାଶ କରିଛନ୍ତି। ମୁଁ ଆଜ୍ଞା ଆଜି ପେପରରେ ପଢ଼ିଲି ଯେ ବିଗତ 50-60 ବର୍ଷର ଗାଡ଼ିକୁ ଆପଣଙ୍କର ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଇଣ୍ଡିଆରେ ପ୍ରଥମ ଆଗ ଓଡ଼ିଶା ରାଜି ହେଇଛି, ଆଉ ଓଡ଼ିଶା ଜିନିଷ ଅନୁମତି ଦେଇଛି। କିନ୍ତୁ ମୋ ପାଖରେ ଯେଉଁ ଭିଣ୍ଟେଜ ଗାଡ଼ି ଅଛି, ଏ ଅଲରେଡ଼ି ଆପଣଙ୍କର ମୋର କାର୍ଡ଼ ସହିତ ଗାଡ଼ି ଅଛି, 2026 ପର୍ଯ୍ୟନ୍ତ ମୋର ତା'ର ପରମିସନ ଅଛି। ଯେହେତୁ ସରକାର ଏ ନିୟମଟା କରିଦେଲେ ଯେ ଆପଣଙ୍କର ଭିଣ୍ଟେଜ ଗାଡ଼ି ଆଉ ଥରେ ରେଜିଷ୍ଟ୍ରେସନ ହେବ, ନୂଆ ନମ୍ବର ଦିଆହେବ, ତେଣୁ ଆହୁରି ସୁବିଧା ହେଲା ଆମମାନଙ୍କ ପାଇଁ ଆଉ କ'ଣ। ତେଣୁ ମୁଁ ଏଇଟା ଚାହୁଁଥିଲି, ଏଥିପାଇଁ ସରକାରକୁ ମୁଁ ଆଜ୍ଞା ସମର୍ଥ ଜଣାଉଛି, ଆଉ ସରକାରଙ୍କ ପାଖରେ ମୁଁ ଋଣୀ ହୋଇ ରହିବି ଆଉ। ଏହି ନୂଆ ଆଇନ ଅନୁଯାୟୀ 50 ବର୍ଷ ପୁରୁଣା କେବଳ 2 ଚକିଆ ଓ 4 ଚକିଆ ଭିଣ୍ଟେଜ ଗାଡ଼ିଗୁଡ଼ିକୁ ହିଁ ରାସ୍ତାରେ ଚାଲିବାକୁ ଅନୁମତି ଦିଆଯିବ, କୌଣସି ଟ୍ରକ୍ କିମ୍ବା ବସ୍କୁ ଅନୁମତି ଦିଆଯିବ ନାହିଁ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।